ଆସନ୍ତୁ ଆଜି ନୂଆ କିଛି ଜାଣିବା ଆପଣଙ୍କ ଆକାଉଣ୍ଟରେ ଆପଣଙ୍କ ଡିପିଟି ଲିଙ୍କ ଅଛି ନା ନାହିଁ ଆପଣମାନେ କେମିତି ଚେକ୍ କରିପାରିବେ। ଆଧାର ଲିଙ୍କ ଅଛି ନା ନାହିଁ ଆପଣମାନେ କେମିତି ଚେକ୍ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ ଓ ଜାଣିପାରିବେ ଆପଣଙ୍କ ଆକାଉଣ୍ଟରେ କେଉଁ ଆକାଉଣ୍ଟ ଡିପିଟି ଲିଙ୍କ ରହିଛି, କେଉଁ ଆଧାର ଲିଙ୍କ ଅଛି ନା ନାହିଁ। ନହେଲେ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଯଦି ଡିପିଟି ଲିଙ୍କ ନାହିଁ ତାହେଲେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଆପଣ ସିସି ସେଣ୍ଟରକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ, ନା କଲ୍ ସେଣ୍ଟରକୁ ଆପଣମାନେ କଲ୍ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ନୂଆ ହେଇକି ଆସିଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆପଣ ଆମ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଆପଣଙ୍କ ମୋବାଇଲରେ ଆପଣମାନେ ଚେକ୍ କରିପାରିବେ। ତାହେଲେ ଦେଖନ୍ତୁ ଆପଣମାନେ ଯେକୌଣସି ଆପଣମାନେ ଗୁଗଲ୍ ବ୍ରାଉଜର ଆପଣଙ୍କ କ୍ରୋମ୍ ବ୍ରାଉଜର ଆପଣମାନେ ଓପନ୍ କରିନେବେ। ଓପନ୍ କରିନେଲା ପରେ ଆପଣମାନେ ଏ ଜାଗାରେ ଲେଖିଦେବେ ଆଧାର। ଆପଣମାନେ ଆଧାର ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ ମାରିଦେଲା ପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କୁ ମାଇ ଆଧାର ଲେଖା ହେଇଥିବ। ମାଇ ଆଧାର ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖିପାରିବେ ଆପଣଙ୍କ ଆଗରେ ଏନ୍ତା ପେଜ୍ଟେ ଓପନ୍ ହେବ। ଓପନ୍ ହୋଇଗଲା ପରେ ଆପଣମାନେ ଦେଖିପାରୁଥିବେ ତଳକୁ ଆସି ଜାଣିପାରିବେ ଆଧାର ସର୍ଭିସ୍ ଲେଖାଯାଇଛି ଦେଖନ୍ତୁ। ଆଧାର ସର୍ଭିସରେ ଆପଣମାନେ କ୍ଲିକ୍ କରିଦେବେ। ଆପଣଙ୍କର ଆଧାର ଲିଙ୍କ, ଆଧାର ଷ୍ଟାଟସ୍ ଆପଣଙ୍କ ବହୁତ କିଛି ଲେଖା ହେଇଛି। ଆପଣମାନେ ଯିବେ ଆଧାର ଲିଙ୍କକୁ ଆପଣମାନେ ଯିବେ। ଦେଖନ୍ତୁ ତଳେ ମୁଁ ଅଛି ଆଧାର ଲିଙ୍କ ଷ୍ଟାଟସ୍ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆପଣମାନେ ସେ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। ଆପଣ ସେ ଜାଗାକୁ କ୍ଲିକ୍ କରିବେ। ଆପଣମାନେ ଦେଖନ୍ତୁ ଲେଖା ହେଇଥିବ ଲଗ୍ଇନ୍ ଉପରେ ଅଛି। ଲଗ୍ଇନ୍କୁ ଆପଣ କ୍ଲିକ୍ କରିଦେବେ। ଲଗ୍ଇନ୍କୁ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆକାଉଣ୍ଟରେ ଯେଉଁ ଆଧାର ଲିଙ୍କ ଥିବ ସେ ଆଧାର ନମ୍ବରଟି ଆପଣମାନେ ବସାଇଦେବେ। ଆଧାର ନମ୍ବରଟି ଆପଣମାନେ ବସାଇ ଦେଲା ପରେ ତଳରେ ଦେଖନ୍ତୁ ଲେଖା ହେଇଥିବ କ୍ୟାପଚା ନମ୍ବର। ଆପଣମାନେ ସେଇ କ୍ୟାପଚା ନମ୍ବରକୁ ଫିଲ୍ଅପ୍ କରିଦେବେ। ମୁଁ ମୋ କ୍ୟାପଚା ନମ୍ବର ମୁଁ ଫିଲ୍ଅପ୍ କରିଦେଇଛି। ଆପଣ ଦେଖିପାରୁଥିବେ କ୍ୟାପଚା ନମ୍ବରକୁ ଆପଣମାନେ ଫିଲ୍ଅପ୍ କରିଦେଲା ପରେ ଆପଣମାନେ ଏଇଟା ମୋବାଇଲ ଆପଣମାନେ କରିପାରିବେ। ଆପଣଙ୍କ ମୋବାଇଲରେ ଗୋଟେ OTP ଯିବ। ଆପଣ କ୍ୟାପଚା ନମ୍ବର ଫିଲ୍ଅପ୍ କରିଦେଲା ପରେ ଯେଉଁ ନମ୍ବର ଆପଣଙ୍କ ଆଧାର କାର୍ଡ଼ରେ ଅଛି ସେ ନମ୍ବରକୁ ଆପଣଙ୍କୁ ଗୋଟେ OTP ଯିବ। ଆପଣଙ୍କର ଆପଣଙ୍କର କ୍ୟାପଚା ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଦେଖିପାରିବେ ଆପଣଙ୍କ ମୋବାଇଲରେ ଗୋଟେ OTP ଯିବ। ଆପଣ OTP ଗଲା ପରେ ଆପଣଙ୍କ OTP ଆପଣ ଏ ଜାଗାରେ ଭରି ଦିଅନ୍ତୁ। ଆପଣ ଭରିଦେଲା ପରେ ଦେଖିପାରୁଥିବେ OTPକୁ ଭରି ଦିଅନ୍ତୁ। ଭରିଦେଲା ପରେ ଲଗ୍ଇନ୍କୁ ଆପଣମାନେ ଯିବେ। ଲଗ୍ଇନ୍କୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓକୁ ଯଦି ନୂଆ ଆସିଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗେ କମେଣ୍ଟ ମଧ୍ୟ କରିଦିଅନ୍ତୁ। କିଛି ନୂଆ ଜିନିଷ ଆପଣମାନେ ନିଶ୍ଚୟ ଜାଣିପାରିବେ ଆମ ଏହି ଚ୍ୟାନେଲରେ। ଦେଖିପାରୁଥିବେ ଆପଣଙ୍କ OTP ମଧ୍ୟ ସାରିଲା ପରେ ଆପଣ ଦେଖିବେ ଏମିତି ପେଜ୍ଟା ଓପନ୍ ହେଇଗଲା। ଆପଣ ଯାଇଥିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲେଖା ହେଇଥିବ। ଦେଖନ୍ତୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆପଣମାନେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କୁ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲେଖା ହେଇଛି। ମୁଁ ମୋ ବ୍ୟାଙ୍କ ଷ୍ଟାଟସ୍ ମୁଁ କ୍ଲିକ୍ କରିଦେଉଛି। 8 ନମ୍ବର ଅଛି। ତାପରେ ଆପଣ ଜାଣିପାରିବେ ଆପଣଙ୍କ ଆକାଉଣ୍ଟ ଡିପିଟି କେଉଁ ଆକାଉଣ୍ଟରେ ଅଛି ଓ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି କି ନା ଜାଣିପାରିବେ। ଆପଣଙ୍କର ଆଧାର ନମ୍ବର ମଧ୍ୟ ବାହାରିବ, ବ୍ୟାଙ୍କ ନାଁ ମଧ୍ୟ ବାହାରିଯିବ।
ଆଉ ଲାଷ୍ଟ ଅପଡ଼େଟ୍ ଡେଟ୍ଟା ଆପଣଙ୍କୁ ଶୋ କରିଦେବ ଆପଣଙ୍କ ମୋବାଇଲ ଚେକ୍ କରନ୍ତୁ। ଏମିତି କରି ଆପଣମାନେ ଜିନିଷଟା ଜାଣିପାରିବେ। ଦେଖନ୍ତୁ ମୋର ଶୋ ହେଇଗଲା। ଆପଣମାନେ କିଛି ନୂଆ କିଛି ଶିଖିପାରିଥିବେ, ସେଥିପାଇଁ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ। ଆସିବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଇନଫର୍ମେସନ୍ ଆପଣଙ୍କୁ କିଛି ଶିଖାଇବା ପାଇଁ।